ସାଙ୍ଗ ବସିଛି ଦେଖି ଗୋଟେ କିଏ କଣ ପାଇବ ଦୁବହାସ ନା ପାଳ ଫାଳ କଣ ଦେଖି ଯିଏ ବି ବାଛିଲେ ଶାଗ ମୁଁ ବାହାର କରିଦେବି ଘାସ ଏବେ ନୁହଁ ଚ୍ୟାଲେଞ୍ଜ ବର୍ତ୍ତମାନ ଚ୍ୟାଲେଞ୍ଜ ପଡିଲା ନାନୀ ବର୍ତ୍ତମାନ ବାଛିଛି ଶାଗ ଏଗୁଡା ବାଛି ବର୍ତ୍ତମାନ ଥୋଇଛନ୍ତି ମୁଁ ଏଥିରୁ ଆଉ ଥରେ ବାଛିବି ଅଳିଆ ଘାସ ବାହାର କରିବି ଯଦି ମୁଁ ବାହାର କରିଦେଲି ତାହେଲେ ମୁଁ ଫାଷ୍ଟ ଦେଖ ବର୍ତ୍ତମାନ ଚାଲିଛି ରୋଷେଇ ବର୍ତ୍ତମାନ ଏଡ ଦେଖା ଏଡ ଦେଖା ଭାତ ରୋଷେଇ ଚାଲିଛି କାଠ ବଧା ହେଇଛି ବର୍ତ୍ତମାନ ଥୁଆ ହେଇଛି ବୋହୁ ମାନେ ରୋଷେଇ କରିବି ଏଇଟା ହଉଛି ଶୀତ ଦିନିଆ ରୋଷେଇ ମାନେ ଶୀତ ଦିନିଆ ମାନେ ଆଗ ଗୋଡା ଯେତେବେଳେ ଗ୍ୟାସ ବର୍ତ୍ତମାନ 1000 ଟଙ୍କା ହେଇଗଲାଣି ଟିକେ ପଇସା ସେଭ୍ କରିବା ପାଇଁ ବର୍ତ୍ତମାନ କାଠରେ ରୋଷେଇ ହଉଛି ଯେତେବେଳେ ଏମର୍ଜେନ୍ସି ପଡିଲା ଗ୍ୟାସରେ ହବ ଆମକୁ ଟିକେ ବସିକି ଷ୍ଟକ୍ ପାଉଛି ଏପଟେ ଘାସ ବଛା ହଉଛି ପୁରା ଶାଗ ହେଇଛି ପୁରା ଖରଡ଼ା ହବ ପୁରା ଚଣା ଶାଗ ଇଆଡେ ମୋତେ ଦେଖା ପୁରା ଚଣା ଶାଗ ଖରଡ଼ା ହବ ଖିଆ ହବ କିନ୍ତୁ ମୋର ଡାଉଟ୍ ହଉଛି ଇଏ ଯୋଉ ଶାଗ ବାଛୁଛନ୍ତି ସେଥିରେ ଘାସ ଅଛି ବର୍ତ୍ତମାନ ଆମେ ଦେଖିବା ଚେକିଂ କରିବା ଦେଖିବା ଆଉ ଦେଖିବା ଅଲରେଡି ବର୍ତ୍ତମାନ ତ ବାଛିଛି ମୁଁ ବାଛି ସାରିଲି କିଛି ବାହାରିନି ବର୍ତ୍ତମାନ ଦେଖ ଧୂପ ଘାସ ପାଇଗଲି 500 ଟଙ୍କା ଶାଗ ଭିତରୁ ଧୂପ ମାନେ ଏମିତି ସବୁବେଳେ କାଟିକି ଆମକୁ କାଟିକି ଚୁନୁ ଚୁନୁ କରିକି ଖରଡ଼ା କରିକି ଆମକୁ ଦଶ ମିନିଟ ଖାଉଛନ୍ତି ଗାଈ ତ ଗାଈ ଘାସ ଖାଉଛନ୍ତି 500 ଟଙ୍କା ଦିଅ ବର୍ତ୍ତମାନ ମୁଁ ଜିତିଗଲି ଯେତେ ଥର ସେ 100 ଥର ସେ ବାଛିଲେ ବି ମୁଁ ବାହାର କରିଦେବି ଘାସ କୁଟା ଯାହା ଥିବ ବାଛିଦେବି ବର୍ତ୍ତମାନ ଦେଖ ଶାଗ ଭିତରୁ ବର୍ତ୍ତମାନ କିଏ ଦେଖନ୍ତୁ ଘାସ ବର୍ତ୍ତମାନ ଦୁବ ଘାସ ବଛା ହେଇଗଲା ବାଛିଛି ଏଇଟା ବାହାରିଲା ଦେଖନ୍ତୁ ସେ ବାଛିଥିଲେ ବର୍ତ୍ତମାନ ମୁଁ ଆଉଥରେ ବାହାର କଲି ବର୍ତ୍ତମାନ 5 ଟଙ୍କା ହେଇଗଲା କାଲି ଆସିବ ମିଶିକି ଯାହା 5 ଟଙ୍କାରେ ଖାଇଦେବା ରଖ।